ଘରେ ମୂଷାଟିଏ ଦେଖିଲେ ଆମେ ବାଡ଼ି ଧରି ଗୋଡ଼ଉଛେ ମାରିବାକୁ, ବିଷ ଦେଇ ମାରି ବି ଦେଉଛେ। କିନ୍ତୁ ଗଣେଶ ଠାକୁରଙ୍କ ପାଖରେ ପଥର ରୂପୀ ମୂଷାକୁ ଆମେ ପୂଜା କରୁଛେ। ସେମିତି ସାପଟିଏ ଦେଖିଲେ ବାଡ଼ି ଧରି ତାକୁ ଗୋଡ଼ଉଛେ, ମାରି ବି ଦେଉଛେ। କିନ୍ତୁ ନାଗ ଚତୁର୍ଥୀରେ ପିତ୍ତଳର ନାଗ ସାପଙ୍କୁ ଆମେ ପୂଜା କରୁଛେ, ଭୋଗ ଲଗାଉଛେ। ସେମିତି ପଥରର ଦେବାଦେବୀ ବା ପଥରର ମା ଠାକୁରାଣୀକୁ ଆମେ ପୂଜା କରୁଛେ। କିନ୍ତୁ ଏପଟେ ଘରେ ଥିବା ଚଳନ୍ତି ପ୍ରତିମା, ବାପା ମା, ଏମାନଙ୍କୁ ଆମେ ହତାଦର କରୁଛେ। କିଛି ଲୋକ ଖାଇବାକୁ ବି ଦେଉନାହାନ୍ତି, ବାଡ଼ଉଛନ୍ତି। ବିଚିତ୍ର ଏ ଦୁନିଆ।